मंचासन सम्मानीय वैद्यसा लिपि मैडम सहयोगी अमिता सहयोगी कीर्तिजन सर उपस्थित सहयोगी एकेडमी एवं अनुष्ठान समस्त छात्र छात्री वृंद कहिबाकु किछि नाही है कीर्ति सर मते डाकी ଏଠି ଗୋଟେ ସମ୍ମାନ କରିଦେଇଛନ୍ତି ସେଥିପାଇଁ ଦୁଇପଦୀ କଥା ମୋତେ କହିବାକୁ ପଡ଼ିବ। ପାଞ୍ଚ ବର୍ଷର ଅନୁଷ୍ଠାନ, ପାଞ୍ଚ ବର୍ଷ ଯେତେବେଳେ ଛୋଟ ପିଲା କିମ୍ବା ପୁରୀ ଯାଏ ସେ ଲୋୟର କେଜିରେ ଅପର କେଜିରେ ପାଠ ପଢ଼େ। ଏ ଅନୁଷ୍ଠାନ ଆଜି ଲୋୟର କେଜିରେ ଆସି ପହଞ୍ଚି ଯାଇଛି, ଯାହା ଆମର ଇଂରାଜୀ ଶିକ୍ଷା ଅନୁଷ୍ଠାନରେ, କିନ୍ତୁ ଓଡ଼ିଆ ସ୍କୁଲରେ ବର୍ତ୍ତମାନ ପ୍ରଥମ ଶ୍ରେଣୀରେ ଏହି ଅନୁଷ୍ଠାନ ଅଛି। ତେଣୁ ଏହି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ପ୍ରଥମ ଶ୍ରେଣୀରେ ଅଛନ୍ତି ସେମାନେ ପୁଣି ଆଗାମୀ ପଞ୍ଚବର୍ଷରେ ଏ ଅନୁଷ୍ଠାନ କେମିତି ଉନ୍ନତି କରିବେ ଆଉ କୀର୍ତ୍ତି ସାର୍ଙ୍କୁ ସାହାଯ୍ୟ କରିବେ ସେଥିପାଇଁ ମୋର ବହୁତ ଆଶା। ଆଶା କଲେ ମଣିଷ ଦୁଃଖ ପାଇବ, ତେଣୁ ଆଶା ତ କରିବାନି, କର୍ମ କରିବା ଏବଂ ତାଙ୍କ ତରଫ ଭୋଗିବା। ଆଜି ଯେଉଁ 46ଟା ପ୍ରାଇଜ୍ ଥୁଆଇ ଭାଇ, ସେସବୁ ତୁମମାନଙ୍କର ଚେଷ୍ଟା ଏବଂ ସାର୍ଙ୍କର ପ୍ରେରଣାରୁ ତୁମମାନେ ପାଇଛ। ଆଉ ବେଶୀ କ'ଣ କହିବି, ଯେଉଁମାନେ ଆମ କଲେଜରେ ପାଠ ପଢ଼ୁଛନ୍ତି ଯେତିକି ସମୟ ଏ ଅନୁଷ୍ଠାନରେ ଦେଉଛନ୍ତି ସେତିକି ସମୟ ସେ ବଡ଼ ଅନୁଷ୍ଠାନ ମଧ୍ୟ ଦେବା ଉଚିତ। କାହିଁକି ଏ ଅନୁଷ୍ଠାନରେ ଯେତିକି ଯାଇକି ଏ ଅନୁଷ୍ଠାନକୁ ଯେତେ ନାଁ କରିବାକୁ ଚାହୁଁଛ ସେ ବଡ଼ ଅନୁଷ୍ଠାନରେ ଯାଇକି ଯଦି ସେତିକି ଚେଷ୍ଟା କରନ୍ତୁ ସେ ଅନୁଷ୍ଠାନ ବି ନାଁ କରନ୍ତୁ ଏବଂ ବାରଙ୍ଗ ଅଞ୍ଚଳରେ ସେ ଅନୁଷ୍ଠାନ ମଧ୍ୟ ନାଁ ବର୍ତ୍ତମାନ ସାର୍ ଆଉ ଗୋଟେ କଥା କହିଗଲେ ଯେ ଇଏ ଗୋଟେ ଆମର ଫ୍ୟାମିଲି, ଇଏ ଗୋଟେ ଫ୍ୟାମିଲି କ'ଣ ମୁଁ ଆଜି ଦେଖୁଛି ଯେ କୀର୍ତ୍ତି ଅଛି, ଅମିତା ଅଛି ଆଉ ତୁମମାନେ ଛୋଟ ଛୋଟ ପିଲାମାନେ ଅଛ, ବସୁଧୈବ କୁଟୁମ୍ବକମ୍ର ଏହି ପରିମାଣରେ ଚାଲିଛି ବର୍ତ୍ତମାନ ଏହି ଅନୁଷ୍ଠାନ। ଶେଷରେ ଆଉ ଗୋଟିଏ କଥା ତୁମମାନଙ୍କୁ କହିବାକୁ ଯେ ତୁମେ ଏବେ ପରମ୍ପରା ପୁରୁଣା ସଂସ୍କାରକୁ ଭୁଲିଯିବ, ଆଜିର ସଂସ୍କାର ହେଇଗଲା ଆଣ୍ଠୁ ଉପରେ ମୁଣ୍ଡିଆ ନାହିଁ, ମୁଣ୍ଡିଆ ଯେଉଁମାନେ ମାରୁନ ଯଦି ମୁଣ୍ଡିଆ ମାରୁଛ ଆଣ୍ଠୁ ଉପରେ, ଆଉ କିଛି ଦିନ ପରେ ମୁଣ୍ଡିଆ ବି ଉଠିଯିବ ସେ ଅଣ୍ଟା ଉପରେ ଚାଲି ଆସିବ। ତେଣୁ ତୁମର ଏଇ ସଂସ୍କୃତି ଏଇ ଅନୁଷ୍ଠାନ ଯେହେତୁ ପ୍ରାର୍ଥନା କଲ ଗୁରୁ ବନ୍ଦନା କଲ ଆଜି ମୁଣ୍ଡିଆଟା ଟିକେ ହଉ, ମୁଣ୍ଡିଆ ହଉ ନାହିଁ ନା ଆଜିକାଲି କିଛି ହେଲେ ଆଣ୍ଠୁ ଉପରେ। ତେଣୁ ମୋର ଚେଷ୍ଟାରେ ଅନୁରୋଧ ତୁମମାନଙ୍କର ଏଇ ଅନୁଷ୍ଠାନ ଉତ୍ତର ଉତ୍ତର ଉନ୍ନତି କରୁ, ତୁମମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଏତିକି ରହିବ ଜୟ ଜୟ।